ଘରୁ ମୋ ବୋଉ ଚୁନା ମାଛ ଦିଟା ଦେଇଥିଲା, କହିଲା ଟିକେ ଭାଜିଦେବୁ, ଝିଅ ଖାଇବାକୁ ତାକୁ ଭଲ ପାଏ। ମୁଁ ଭାବିଲି ତାକୁ ଭାଜିବି କ'ଣ ପାଇଁ, ତାକୁ ପିଆଜ ଅଦା ରସୁଣ ବଟା ଟମାଟୋ ଆଉ ଆଳୁ ଦେଇ ଟିକେ କଷିଦେବି, ଭାତ ଡାଲି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ମୁଁ ସବୁ ମସଲା ପକେଇ ତରକାରୀରେ ମାଛ ଦେବାକୁ ଆସିଲା ବେଳକୁ ସ୍ୱାମୀ ଆସି ପହଞ୍ଚି ପଚାରିଦେଲେ, ଏଇଟା ଫ୍ରେଶ୍ ମାଛ ନା ବାସି ମାଛ? ମୁଁ ତାଙ୍କୁ ମିଛରେ କହିଦେଲି, ନା ନା, ଏଇଟା ଫ୍ରେଶ୍ ମାଛ। ହେଲେ ସେ ତ ଶୁଙ୍ଘିବାର ମାଷ୍ଟର, ଶୁଙ୍ଘିକି କହିଦେବେ କୋଉଟା କ'ଣ। ମାଛ ତରକାରୀରେ ପକେଇ ସାରିଛି, ମୋତେ କହିଲେ, ହେ, ଏଇଟା ତ ବାସି ମାଛ ଭଳିଆ ବାସ୍ନା ହେଉଛି, ମୋତେ କ'ଣ କହୁଛ ଫ୍ରେଶ୍ ମାଛ ବୋଲି? ମୁଁ ଆଉ ଯାଏ କୁଆଡ଼େ, ମିଛ ତ କହିଛି। ବାସି ମାଛ ଜାଣି ପୁଣି ନିଜେ ସୋରିଷ ବାଟିଲେ ଆଉ କହିଲେ, ଏଥିରେ ତେନ୍ତୁଳି ଟିକେ ଚକୁଟିକି ତରକାରୀରେ ଦିଅ, ଟେଷ୍ଟ ଲାଗିବ। ଆପଣମାନେ ବି ଯଦି ବାସି ମାଛ ରୋଷେଇ କରୁଛନ୍ତି, ତାହେଲେ ନିଶ୍ଚିତ ଟିକେ ସୋରିଷ ଆଉ ତେନ୍ତୁଳି ମଣ୍ଡକୁ ଦେଇ କରନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତରକାରୀ ଟିକେ ଫୁଟେଇ ଦେଇ ଚାଲିଲି ଝିଅକୁ ଖୋଇବାକୁ। ତାକୁ ଚୁନା ମାଛ ବହୁତ ଭଲ ଲାଗେ। ଚୁନା ମାଛ ଭଜା ହଉ କି ତରକାରୀ ହଉ, ସେ ପୁରା ଖୁସି ହେଇ ଖାଇଦିଏ। ଆପଣମାନଙ୍କୁ ଚୁନା ମାଛ ଭଲ ଲାଗେ କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।